ବା ଜନସାଧାରଣ କ'ଣ ପାଇଁ ଏ ବିଲ୍ଟା ଦେବେ? ବିଧାୟକମାନଙ୍କର ଦରମା ବଢ଼ିବା ସାଥେ ସାଥେ ଇଲେକ୍ଟ୍ରିକ୍ ବିଲ୍ ମଧ୍ୟ ବଢ଼ିଗଲାଣି। ଆଡ଼ିସନାଲ୍ HD bill କାହିଁକି ଦେବୁ? ବର୍ତ୍ତମାନ ଟାଟା ପାୱାର ଯେଉଁ ସବୁ ସମସ୍ୟା ଲୋକମାନେ ଭୋଗୁଛନ୍ତି, ଆପଣ ମଧ୍ୟ ଆମେ ଶୁଣିବା ପାଇଁ ଯେଉଁ ଶିକାର ମଧ୍ୟ ହେଇଛନ୍ତି। ଟାଟା ପାୱାର ଯେଉଁ ବିଲ୍ଟି ଏଥର ଆସିଛି, ଟାଟା ପାୱାର ଏକ ନିୟମ କରିଛି, ସିକ୍ୟୁରିଟି ମଧ୍ୟ ଦେବାକୁ ପଡିବ। ପୁରୁଣା ସିକ୍ୟୁରିଟି ଖାରଜ କରିଛି, ନୂଆ ସିକ୍ୟୁରିଟି ଦେବାକୁ ପଡିବ। ତା ସହିତ ଗୋଟେ ଆଡିସନାଲ ବିଲ୍ ଗୋଟେ ଆମାଉଣ୍ଟ କଣ ପେ କରିବା ଆସିଛି। ଆପଣ କଣ ଅଭିଜ୍ଞତା ଅଛି, ଟିକେ ଜଣେଇବେ? ଅଭିଜ୍ଞତା, ମୁଁ ବର୍ତ୍ତମାନ, ମୋ ନାଁ ହେଉଛି ଲଲାଟ କିଶୋର ଜେନା। ମୁଁ ଭୁବନେଶ୍ୱର ଆମ୍ ଆଦମୀ ପାର୍ଟିର ଉପସଭାପତି ଅଛି। ମୁଁ ସାଧାରଣରେ, ମୁଁ ତ ନିଜେ ଶିକାର ହେଇଛି, ସାଧାରଣରେ ଅନେକ ଇଲେକ୍ଟ୍ରିକ୍ ଉପଭୋକ୍ତା ମଧ୍ୟ ଶିକାର ହେଇଛନ୍ତି। ଏବଂ ମୋର କହିବା କଥା, ଯେତେବେଳେ ଆମେ ଇଲେକ୍ଟ୍ରି ଟିକେ ଘରକୁ ଆଣିବା, ସେତେବେଳେ ତ ଆମେ ସିକ୍ୟୁରିଟି ମନି ସହ ଡିପୋଜିଟ୍ କରୁଛୁ। ଆମର ଯେଉଁ ମନି ତାଙ୍କ ପାଖରେ 10,000, 5,000, ଯାହା ତାର ନିୟମ ଅଛି, ସେ ଅନୁସାରେ ଆମେ ଦେଇକିରି ଡିପୋଜିଟ୍ କରି ଲାଇନ୍ଟିଏ ଭିଡ଼ିଛୁ। ତାପରେ ଏ ଆଡ଼ିସନାଲ୍ HD କ'ଣ? ଏ ଆଡ଼ିସନାଲ୍ HD କାହିଁକି ସିଏ ନେବ? ଏ ନେବାର କୌଣସି ଜଷ୍ଟିଫାଏ ନାହିଁ, ନିୟମ ନାହିଁ। ଇଲେକ୍ଟ୍ରି ବିଦ୍ୟୁତ ବିଭାଗର କୌଣସି ନିୟମ ନାହିଁ ଯେ ଆଡ଼ିସନାଲ୍ HD ନେବା ପାଇଁକି। ତେଣୁକରି ଇଏ ଟାଟା କମ୍ପାନୀର ମନମାନି ବର୍ତ୍ତମାନ ସାରା ଓଡ଼ିଶାରେ ବ୍ୟାପି ଯାଇଛି। ଏ ଯେଉଁ ତାର ଯେଉଁ ମନମାନିରେ ଆଜି ଲୋକମାନଙ୍କୁ ଶୋଷଣ କରୁଛି ଟାଟା କମ୍ପାନୀ, ସରକାର ମାଧ୍ୟମରେ ସେ ଶୋଷଣ କରୁଛି। ସରକାର ଏହାର କିଛି ପଦକ୍ଷେପ ନେଉନାହାନ୍ତି। ଇଲେକ୍ଟ୍ରିର ବିଲ୍ ବଢ଼ି ବଢ଼ି ଯାଉଛି ଦିନକୁ ଦିନ। ଆମେ ଯଦି ଦେଖିବା, ସମଗ୍ର ଭାରତବର୍ଷରେ ସବୁ ରାଜ୍ୟ ତୁଳନାରେ ଓଡ଼ିଶାର ଇଲେକ୍ଟ୍ରିକ୍ ବିଲ୍ ମଧ୍ୟ ୟୁନିଟ୍ ପିଛା ଅଧିକା ଅଛି। ଏବଂ ଅନ୍ୟ ରାଜ୍ୟ, ଆମ ରାଜ୍ୟର ଯେଉଁ ଉତ୍ପାଦନ ହେଉଛି ଇଲେକ୍ଟ୍ରିକ୍ ବିଲ୍, ତାକୁ ଅନ୍ୟ ରାଜ୍ୟକୁ ବିକ୍ରି କରାଯାଉଛି। କିନ୍ତୁ ଆମ ରାଜ୍ୟରେ ଆମ ଇଲେକ୍ଟ୍ରିକ୍ ତିଆରି ହେଉଛି, କିନ୍ତୁ ଆମ ଲୋକ ଏଠି ଓଡ଼ିଶାବାସୀ ଉପକୃତ ହେଉନାହାନ୍ତି। ଏ ସରକାରର ଯେଉଁ ମନମାନି ଆଉ ଆଗାମୀ ଦିନରେ ଚଳିବ ନାହିଁ। ଏହା ପାଇଁ ଜନସାଧାରଣ ବହୁତ ତୀବ୍ର ବେଗରେ ଗାଁ ଗହଳିରେ ସବୁଆଡ଼େ ଲୋକଙ୍କ ପାଖରେ ଆଲୋଚନା ହେଲାଣି ଯେ ବିଧାୟକମାନଙ୍କର ଦରମା ବଢ଼ିବା ସାଥେ ସାଥେ ଇଲେକ୍ଟ୍ରିକ୍ ବିଲ୍ ମଧ୍ୟ ବଢ଼ିଗଲାଣି। ଦେଖନ୍ତୁ, ଆପଣ ଦେଖନ୍ତୁ, ଚିନ୍ତା କରନ୍ତୁ, ଯଦି ଆମେ ଇଲେକ୍ଟ୍ରିକ୍ ବିଲ୍ ଡିପୋଜିଟ୍ କଲୁ, ସବୁ କଲୁ, ତାପରେ ଯେଉଁ ଆଡ଼ିସନାଲ୍ HD bill କାହିଁକି ଦେବୁ? ଆମେ ଟାଟା କମ୍ପାନୀ କି ଆମର 2 ମାସର, ଧର ଜଣଙ୍କର ବିଲ୍ 2,000 କିମ୍ବା 3,000 ମାସକୁ ବିଲ୍ ଆସୁଛି, ସେ ତାକୁ 2 ମାସର ହିସାବ କରିକି 5,000, 6,000 ବିଲ୍ କାହିଁକି ସେମାନେ 2 ମାସର ବିଲ୍ ଏକ୍ସଟ୍ରା କାହିଁକି ନେବେ? ସେମାନେ କ'ଣ ଆମକୁ ସୁଧ ଦେବେ? ଆପଣ କହୁନାହାନ୍ତି। ଇଲେକ୍ଟ୍ରିକ୍ ବିଲ୍ ଯେଉଁ ଆମେ 4,000, 5,000 ଯେଉଁ ତାକୁ ଆଡ଼ିସନାଲ୍ HD bill ଦେବୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ବା ଟାଟା କମ୍ପାନୀକି, କାହିଁକି ଦେବୁ? କ'ଣ ପାଇଁ ଦେବୁ? ଆମେ ବା ଡିପୋଜିଟ୍ କରିକି ଇଲେକ୍ଟ୍ରିକ୍ ଆଣିଛୁ। ଯେଉଁ ଲୋକଟି 5,040 ଟଙ୍କା ଆଜି କାହିଁକି ସେ ଟାଟା କମ୍ପାନୀକି ଦେବ? କାହିଁକି ଦେବ? କ'ଣ ପାଇଁ ଦେବ? ସିଏ ତ ଅଲରେଡ଼ି ଆପଣଙ୍କ ପାଖରେ କିଛି ପ୍ରୁଫ୍ ଅଛି କହୁଛନ୍ତି ଆଡିସନାଲ? ହଁ, ଦେଖନ୍ତୁ, ଆପଣ ବିଲ୍ ଦେଖନ୍ତୁ। ଏ ପ୍ରୁଫ୍ ତଳେ ଦେଖନ୍ତୁ, ଏ ତଳେ ବିଲ୍ ଦେଖନ୍ତୁ। ତଳେ 5,540 ଟଙ୍କା ବିଲ୍ ଏକ୍ସଟ୍ରା ମୋର ଆଡ଼ିସନାଲ୍ HD bill ଆସିଛି। ମୁଁ କ'ଣ ପାଇଁକି ବା ଜନସାଧାରଣ କ'ଣ ପାଇଁ ଏ ବିଲ୍ଟା ଦେବେ? ଆମେ ତ ଅଲରେଡ଼ି ଡିପୋଜିଟ୍ କରୁଛୁ ବିଲ୍ ନା। ଆଗରୁ ଲାଇନ୍ ନେଲା ବେଳେ ତାଙ୍କ ପାଖରେ ଆମର ସିକ୍ୟୁରିଟି ପଇସା ଅଲରେଡ଼ି ଜମା ଅଛି। ତାର ଇଣ୍ଟରେଷ୍ଟ ନ ଦେଇକି ଆଡ଼ିସନାଲ୍ ବିଲ୍ କାହିଁ ନେବେ? ଆଚ୍ଛା, ଆପଣ ଏଥିପାଇଁ ସିଧାସଳଖ କାହାକୁ ଦାୟୀ କରୁଛନ୍ତି? ଏଥିପାଇଁ କି ମୁଁ ଦାୟୀ କରିବି ବର୍ତ୍ତମାନ ଥିବା ଶାସନରେ ବିଜେପି ସରକାର, ମୋହନ ମାଝୀ ସରକାରଙ୍କୁ ମୁଁ ଦାୟୀ କରୁଛି। କାରଣ ମୋହନ ମାଝୀ ସରକାର କ'ଣ ଜାଣିପାରୁନାହାନ୍ତି ଯେ ଆଡ଼ିସନାଲ୍ ବିଲ୍ କାହିଁକି, କ'ଣ ପାଇଁକି ନେବ? ଆଡ଼ିସନାଲ୍ HD bill କ'ଣ ପାଇଁକି ନେବ ସିଏ ଟାଟା କମ୍ପାନୀ? ସେ ଟାଟା କମ୍ପାନୀ କାହିଁ କହୁନାହାନ୍ତି? ତାଙ୍କ ସାଙ୍ଗରେ ତାଙ୍କର ମଧୁଚନ୍ଦ୍ରିକା ଅଛି, ମନମାନ୍ୟ ଅଛି। ବୋଧେ ଦରମା ଯେଉଁ ବଢ଼ିଗଲା ବିଧାୟକମାନଙ୍କର, ସେ ବିଧାୟକମାନଙ୍କର ଦରମାକୁ ଭରିବା ପାଇଁକି ଇଏ ଗୋଟେ ଟାଟା କମ୍ପାନୀ ସାଙ୍ଗରେ ତାଙ୍କର ଗୋଟେ ମାନେ ମଧୁଚନ୍ଦ୍ରିକା ରହି, ତାଙ୍କର ୱାପସ ଭିତରେ ବୁଝାମଣା ହେଇ ଏଇ ଟାଇପ୍ର ବୋଧେ। ସେଇଥିପାଇଁ ଟାଟା କମ୍ପାନୀକି ସେ ନିର୍ଦ୍ଦେଶ ଦେଇଥିବାରୁ ଟାଟା କମ୍ପାନୀ ଆଜି ଲୋକମାନଙ୍କଠୁ ଶୋଷଣ କରି ସରକାରଙ୍କର ଯେଉଁ ବିଧାୟକଙ୍କ ଦରମା କେମିତି ଆଡ଼ଜଷ୍ଟ ହେବ, ଯେହେତୁ ଓଡ଼ିଶାରେ ବର୍ତ୍ତମାନ ପଇସା, ଓଡ଼ିଶା ଭଳିଆ ରାଜ୍ୟରେ ବର୍ତ୍ତମାନ ଅର୍ଥନୀତି ପୁରା ଭୁଷୁଡ଼ି ଯାଇଛି କହିଲେ ଚଳେ। ବର୍ତ୍ତମାନ 17 ମାସର ସରକାର ଆସିକି ଗୋଟିଏ କେଉଁଠି ବି ଲୋକ ଦେଖାଣିଆ କାମ କରିନି, ଖାଲି ରଙ୍ଗ ବୋଳି ଚାଲିଛି। ଆଉ ଆପଣ ଦେଖନ୍ତୁ, ଗୋଟେ ମୂଲିଆ ତାର ଦିନକୁ 500 ଟଙ୍କା ନେବ, ସେ ମାସକୁ 10,000, 15,000 କି 7-8 ହଜାର ଭିତରେ ସିଏ ଯଦି ଚଳିପାରୁଛି, ଆଳୁ କିଲୋ 20 ଟଙ୍କା ସିଏ ଦେଉଛି, ସେଠି ଗୋଟେ ବିଧାୟକ 3.5 ଲକ୍ଷ ଟଙ୍କା, 3 ଲକ୍ଷ 35। 3,45,000 ଟଙ୍କା ବିଲ୍ ନେଇ, ମାନେ 3,45,000 ଦରମା ନେଇକି ସିଏ କ'ଣ ଆଳୁ କିଲୋଟାକୁ 50 ଟଙ୍କା କି 100 ଟଙ୍କା ଦେବ କି? ସେଇ ସାଧାରଣ ଲୋକ ଯେତିକି ପଇସା ଦେଉଛି, ସିଏ ମଧ୍ୟ ସେତିକି ଦେବ। ଏଥି ମାଧ୍ୟମରେ ମୁଁ ଆପଣ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଯଦି ମୋହନ ମାଝୀ ଏ ଇଲେକ୍ଟ୍ରିକ୍ ବିଲ୍ର କୌଣସି ସମାଧାନ ନ କରନ୍ତି, ତାହେଲେ ଜନମାନସ ଆଜି ରାଜରାସ୍ତାକୁ ଓହ୍ଲେଇବେ ଏବଂ ପ୍ରତ୍ୟେକ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଘେରାଉ କରିବେ। କାରଣ ସେମାନେ ପ୍ରତି ମାସରେ ବିଲ୍ ଦେଇ ଚାଲିଛନ୍ତି। ସିଏ ମୋର କହିବା କଥା ହେଉଛି, ଯଦି ଆମ ରାଜ୍ୟରେ ଇଲେକ୍ଟ୍ରିକ୍ ବିଲ୍ ଉତ୍ପାଦନ ହେଇକି ଆମ ରାଜ୍ୟର ଲୋକ ଉପକୃତ ହେବେନି, ଅନ୍ୟ ରାଜ୍ୟକୁ ସେ ଇଲେକ୍ଟ୍ରିକ୍ ବିଲ୍ ବିକ୍ରି ହେଉଛି, ମାନେ ଇଲେକ୍ଟ୍ରିକ୍ ବିକ୍ରି କରାଯାଉଛି, ଅନ୍ୟ ରାଜ୍ୟକୁ ନେଉଛନ୍ତି, ତାହେଲେ ଆମ ରାଜ୍ୟର ଲୋକ ଯଦି ଆପଣ ଦେଖନ୍ତୁ, ଆମ ଆଦମୀ ପାର୍ଟି ପଞ୍ଜାବରେ ସରକାର କରିଛି। ସିଏ ସେଠି 300 ୟୁନିଟ୍ ଲୋକଙ୍କୁ ଫ୍ରି ଦେଉଛି, 300 ୟୁନିଟ୍ ଫ୍ରି ଦେଉଛି, ଶିକ୍ଷା ଫ୍ରି ଦେଉଛି, ସ୍ୱାସ୍ଥ୍ୟ ଫ୍ରି ଦେଉଛି, ରାସ୍ତାଘାଟର ସବୁ ଚିକ୍ ଚିକ୍ କରୁଛି। ଯଦି ସିଏ ସେଠି କରିପାରୁଛି, ତାହେଲେ ଏଠି ମୋହନ ମାଝୀ କାହିଁ କରିପାରୁନାହାନ୍ତି? ଧନ୍ୟବାଦ।